ନମସ୍କାର, ମୁଁ ଜ୍ଞାନେନ୍ଦ୍ରନାଥ ଆଚାର୍ଯ୍ୟ, ରମ୍ଭାଦେଇପୁର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ଆଉ ଏକ ସୁନ୍ଦର କବିତା। କବିତାର ଶୀର୍ଷକ ଜୀବନ ସିନ୍ଧୁକ ଚାବି। ତେବେ ଆସନ୍ତୁ ଶୁଣିବା ଏଇ କବିତାଟିକୁ। ଯେତିକି ଅଳିଆ ସେତିକି ଗୋଳିଆ ଏଇ ମଣିଷର ମନ, ଶୁଦ୍ଧ ହୋଇବ ସ୍ୱଚ୍ଛ ହୋଇବ କରିଲେ ପ୍ରଭୁ ସ୍ମରଣ। ଶୁଦ୍ଧ ହୋଇବ ସ୍ୱଚ୍ଛ ହୋଇବ କରିଲେ ପ୍ରଭୁ ସ୍ମରଣ। ଐହିକ ସୁଖ ଭୋଗ ପାଇଁ ସିନା କରେ ନୀତି ଦୁଃଖ ଧନ୍ଦା, ନିଜ ସ୍ୱାର୍ଥ ପାଇଁ କରୁଥାଏ ଚିନ୍ତା ସଂସାରରେ ହୋଇ ବନ୍ଧା। ନିଜ ସ୍ୱାର୍ଥ ପାଇଁ କରୁଥାଏ ଚିନ୍ତା ସଂସାରରେ ହୋଇ ବନ୍ଧା। କରେ ରାଜପଣ ଏଇ ଦୁନିଆରେ ଭୋଗ କରି ପରା ସର୍ବ, ହତ୍ୟା କରେ କେତେ ପଶୁ ପକ୍ଷୀ ପୁଣି ବୃକ୍ଷ କାଟେ ଖର୍ବ ଖର୍ବ। ହତ୍ୟା କରେ କେତେ ପଶୁ ପକ୍ଷୀ ପୁଣି ବୃକ୍ଷ କାଟେ ଖର୍ବ ଖର୍ବ। ମନେ ବହି ଗର୍ବ ସମୟ ବିତାଏ ସର୍ବଶକ୍ତିମାନ ଭାବି, ଜାଣିନଥାଏ ଈଶ୍ୱରଙ୍କ ହାତେ ଜୀବନ ସିନ୍ଧୁକ ଚାବି। ଜାଣିନଥାଏ ଈଶ୍ୱରଙ୍କ ହାତେ ଜୀବନ ସିନ୍ଧୁକ ଚାବି। ନମସ୍କାର। କବିତାଟି କିପରି ଲାଗିଲା ବହୁ ସଂଖ୍ୟାରେ ମତାମତ ଦେବେ। ଏହାକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ, ଏତିକି ନିବେଦନ କରି ରହୁଛି। ଜୟ ଜଗନ୍ନାଥ।